નમસ્કાર જવાબ કો સ્વાગત કરું છું હું સંતોષ ભદ્રક બ્લોક બ્લક પંચાયત ર સનાનપુર ગારે પાકા ગાંને 50 પચાસ ઉર્ધ પરિવાર અર્થાત હજારે લોકો બસવાસ કરુ સ્વાધીનતાર દીર્ઘ વર્ષ પર ગાંઈ જઈતુરી નદીએ આજે પર્ંત બ્રિજ ટીપારી મેડિકલ સમસ્યા હું કીબા ચાસો જમી કી જીવા કથા લોકે લગે સમસ્યા રે પડતી ଏ କଥାର ଜବାବ ଆଜି ସନାନ୍ତପୁର ଗାଁର ଗାଁ ଲୋକେ ମାଗିବେ ଆଉ ସରକାରଙ୍କୁ ଏ ପ୍ରଶ୍ନ ପଚାରିବେ ନିର୍ବାଚନ ଆସୁଛି ନିର୍ବାଚନ ଯାଉଛି ଆପଣଙ୍କ ନେତାମାନଙ୍କର ପାଦ ବି ପଡ଼ୁଛି ନିର୍ବାଚନ ଆସିଲେ ନେତାମାନେ ପ୍ରତିଶ୍ରୁତି ବି ଦେଉଛନ୍ତି କିନ୍ତୁ କାହିଁକି ଆଜି ସେ ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି ଲୋକେ କାହିଁକି ସେମାନଙ୍କର ହକ୍ ନ୍ୟାୟ ଦାବିରୁ ବଞ୍ଚିତ ହେଇଛନ୍ତି ଆଉ ଏ କଥାର ଜବାବ ମାଗିବେ ସିଧାସଳଖ ଆମେ ଆପଣଙ୍କଠୁ ଆଜ୍ଞା ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ନେତା ଆସୁଛନ୍ତି ନେତା ଯାଉଛନ୍ତି এই ব্ৰিজ টা হব আপোনাৰ কুঁহি নে কয় যে অতিক্ৰম এই ব্ৰিজ টি কৰি দিয়া আমাৰ দুখ দূৰ হ'ব আজি পঁচতী বৰ্ষৰ শাসন পঁচত্তৰী বৰ্ষৰ শাসন ভিতৰত আমি সব প্ৰকাৰ প্ৰয়াসছোঁ এম এল এ আপঞ্চ আমি সমস্ত আমাক প্ৰচিলে আম মানুহ ସମସ୍ତେ ପ୍ରତିଶ୍ରୁତି ଦେଇଯାଆନ୍ତି ଯେ ଏଇ ଯାହା ବି ଅସୁବିଧା ଅଛି ଆମେ ସମ୍ମୁଖୀନ କରିଦେବୁ କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଅନେକ ଅନେ ଆମର କିଛି ବି ସଫଳତା ହେଇପାରିଲା ନାହିଁ ଆମର ତିନୋଟି ପିଲା ଇଏ ନଦୀରେ ଏଇ ପୋଲରେ ବାଉଁଶ ଚାରରେ ତିନୋଟି ପିଲା ଆମର ଜୀବନଯାପ କରିଛନ୍ତି ସେ ପାଣି ଭିତରେ ତାଙ୍କୁ ବି ସେମାନଙ୍କୁ ବି ଆମେ ଚିଠି ଦେଇଛୁ ଜଣେଇଛୁ ତଥାପି ଆମ ଦୁଃଖ କେହି ବୁଝି ନାହାନ୍ତି ତାପରେ ମଧ୍ୟ ଆମର ଏମଏଲ ବାବୁ ଇଏ ସଞ୍ଜୀବ ମଲ୍ଲିକ ସିଏ ବି ଆସିଲେ ପ୍ରତିଶ୍ରୁତି ଦେଇଗଲେ ହଁ ବାବୁ ଆମେ ଏଇଟା ଦେଖିଗଲୁ ପିଲାଟା ପଡ଼ିଗଲା ମରିଗଲା ଆମେ ତାକୁ ଆମେ ଯେଉଁ ବାଟରୁ ବ୍ରିଜ୍ କରିବୁ କିନ୍ତୁ ଇଲେକ୍ସନ୍ ସରିବାକୁ ଲାଗିଲାଣି କିନ୍ତୁ ଆମ କଥା ଦୁଃଖ କେହି ବୁଝୁନାହାନ୍ତି ସରପଞ୍ଚ ମଧ୍ୟ ସରପଞ୍ଚ ପାଖ ପାଖକୁ ଯାଇଛୁ ସରପଞ୍ଚ ମଧ୍ୟ ବି ଏଇ କଥା ବି ଆମକୁ କହିଥିଲେ କହିଲେ ହଁ ମୁଁ ଚିଠି କରିଛି କିନ୍ତୁ କୌଣସି ଇଗ୍ରେସନ ଅଫିସ୍ରେ ମୁଁ ଯାଇ ନିଜେ ବି ଚେକ୍ କରୁଛି ଇଗ୍ରେସନ୍ ଅଫିସ ନି କୌଣସି ଚିଠି ବି ଯାଇନାହିଁ କିନ୍ତୁ ଏମାନଙ୍କର ଯେଉଁ ମିଛ ମାୟା କଥା ଗୁଡ଼ାକ ଆମମାନଙ୍କୁ ବହୁତ ଅସୁବିଧାରେ ସମ୍ମୁଖୀନ କରୁଛନ୍ତି ଆଜ୍ଞା ये हौ बड कथा जे अति कम कम्रे चिन्ता पिया प्राण हरै म बामा ये पहिला दबा प्रश्न जो विधायक आसुन्छ अर्थात सञ्जीव मल्लिक भद्रक विधायक आसे निर्वाचन समय प्रतिश्रुति दले ब्रिस्टा केते समय दरकार ये यान्त अंचल कथा नु ये हौ उपूल ओडा कथा ये हौँ भद्रक जाला कथा कलाहां कंधमाल कथा जो लोके देखुं से भद्रक स्थित थी, थी, थी एक जान लें समस्त आश्चर्य लगे आज ब्रिज टी हो पारे बाँस चार लोक जावास करा प्राण हर आओ से आपणकर जड़े पिला, हरे लेनी। पिला खसी पड़ी मरी जाती से बाँस चार कौन केमती है कमी जा सीधासल सरकार जवाब मागे ना जे भोट दौच आपट नौ

ଏଇଥିପାଇଁ ଏ ଲୋକ ଜବାବ ମାଗିବା ପାଇଁ ବସିଛନ୍ତି ଯେ ଏଭଳି ଅନ୍ୟାୟ ଅତ୍ୟାଚାର ଲୋକଙ୍କ ସହିତ କରାହେଇଛି ଯେଉଁଠି ନେତା ମନ୍ତ୍ରୀମାନେ ଆସନ୍ତି ପୂର୍ବରୁ ଭଦ୍ରକରେ ମନ୍ତ୍ରୀ ଥିଲେ ଏବେ ବି ସାଂସଦ ଅଛନ୍ତି ବିଧାୟକ ଅଛନ୍ତି ଯେଉଁମାନେ ଲୋକଙ୍କୁ ଭଣ୍ଡଉଛନ୍ତି ଲୋକଙ୍କୁ ଭୁତାଉଛନ୍ତି ଆଜ୍ଞା ଯେ ଆପଣ ଆଶା ରଖୁଛନ୍ତି ନା ନାହିଁ ପଞ୍ଚାୟତ ନିର୍ବାଚନ ଆସୁଛି ୟାପରେ ବିଧାୟକ ଆସିବେ ସାଂସଦ ଆସିବେ କହିବେ ଆମ ଦଳକୁ ଭୋଟ୍ ଦିଅ ଏଥର ଆପଣ କହିବେ ନା ନାହିଁ ଯେ ଏଥର ଭୋଟ୍ କଥା ପଛେ ଆଗ ବ୍ରିଜ୍ଟେ କରେଇ ଦିଅ ତିନି ଜଣ ପିଲା ଆପଣଙ୍କର ପ୍ରାଣ ହାରିଲେଣି আমি নেতা মানুহ সমস্ত সমস্তে কওঁ হু কিন্তু ইলেকশন সৰ্বা কোন নেতা কোনো জাগাৰ বি আম এই গাঁও ভিতৰত ইয়া ঘৰে তাৰ ঘৰে যাওঁ যায়কি সমন আমি ইলেকশন আমি ভোট দৌচুমান আমি ৰাজি হৈছো হমক যেতিয়া কওকচোন আমি আমি জিতো আমি ভোট দেই সেই সব কি কলা আমাৰ গাতে মৰি গলে এ পৰ্যন্ত গোটেই পোল হি পাৰ নে কি গোটেই ৰাস্তা হি পাৰ নাই কিন্তু এই পোল ৰাস্তৰকাৰ দায়িত্ব আপোনাৰ ভোট সেই দে আপোনালোক সুবিধা সুযোগ কৰবে কিন্তু এই ঠকৌ কণ ভাণপাই আমি কেমি কয় আমি আমি জানি পাৰ ন আমু প্ৰায় আছিল মল্লিক আছিল আমাৰ ঘৰ আপোনাৰ বিধায়ক আছিলে কৈছে আমাৰ পোল কৰি দ

कोण नलो घटना घटी थांदा आउ कोण कोण सब समस्या आउछ ये तो ये त होछि खसी पडिया वर्षा दिन कौन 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 रे सब कोण कोण असुविधा आउछ पानी जते बेले ज्वार पानी बढु जेते बेले सब कोण असुविधा आउछ पानी जते बेले नहिरा बुढी किरे चालू छि पिला माने पिंडा रे बसी समस्त को स्कुल बाहर परनाते

कहिले आमा मुंडर हात रखे कहिले हमे कहिनु जुगळ बाबू खसी पडिथिले जुगळ बाबू को उठाइनु घरु धूतिकाडी सेमन को सेवा सुस्थ करू कोला भी से नै कि संजुगळ बाबू गले ये बाबू भी आसीले ये जो सजिम मली गासि आसला ये कहिले से जदी न करितंती असुविधा कोन कोन हौची सब छिड़ाई कोनतु असुविधा कोन कोन हौची

ଗୋଟେ ଗୋଟେ ପଲ୍ଲା କରିକିରି ଗୋରୁ ଗାଈ ରଖୁଛନ୍ତି ଆଉ ଛୁଆ ପିଲା ପାଠ ସାଠ ତ ପଢିଲେନି ଇଏ

ଜୁଆରୀ ନଈ ନଈର ପୁରୀ ଦେଲା ଦି ବର୍ଷର ଛୁଆ ଆଉ ଗୋଟେ ଛୁଆ ଖେଳଉଥିଲା ସେ ଆସିକିରି ପୁଲର ପଡିକି ମରିଯାଇକିରି ତିନି ଦିନ ତାକୁ ପାଇନୁ ପାଇଲା ପରେ ଆଉ ଛୁଆ ତ ଚାଲିଗଲା କଣ କରିବୁ ଆଉ ସମସ୍ତେ ସେଇର କେତେ କେତେ ବର୍ଷର ଛୁଆ ଦି ବର୍ଷର ତିନି ବର୍ଷର ପାଞ୍ଚ ବର୍ଷରେ ଏଇରମ ଛୁଆ ପଡୁଛନ୍ତି ଟେକିକିରି ଆଣୁଛୁ ଦିଟା ଛୁଆ ଚାଲିଗଲେ ତିନି ଦିନେ ପାଇନୁ ଆଉ ଏଇ ରକମ ଛଅ ମାସ୍ୟା ଘଟୁଛି ଆଉ ଯେଉଁ କଷ୍ଟରେ ରହିଛୁ ଆଉ ଡାକ୍ତରଖାନା ମେଡ଼ିକାଲ ଭଲ ମନ୍ଦ କେଉଁଠି ଆମେ ଯାଇପାରୁନୁ ଚତୁର୍ମାସ ବି ଘରୁ ବାହାରି ପାରୁନୁ ବନ୍ୟା ଆପଣ ଜୁଆରୀ ପାଣି କ'ଣ ପୁଲ ଭାଙ୍ଗି ଯାଉଛି ହଜାର ହଜାର ଟଙ୍କା ସିନା ପାଇନେଫାଇ ପୁଲ ବାନ୍ଧିବୁ ଆଉ ଏଇ ରକମ କରି ଆଠ ଦିନ ପନ୍ଦର ଦିନ ଘର ପଡ଼ିକି ରହୁଛୁ ପର ଜାଗାରେ ଯାଉଛୁ ଗାଡ଼ି ଗଞ୍ଜଣା ଶୁଣୁଛୁ ଆଉ ଏଇ ଆମ ନାତି ଗୋଟେ ଚାଲିଗଲେ ଆପଣଙ୍କ ପିଲା ଯେଉଁ ପ୍ରାଣ ହାରିଲା ସହଯୋଗ କେହି କଲେ

ଯେ ପୋଲ ହେବ ବାଉଁଶଚାରା ହଟିବ ଏକଥା ସରକାର ନିଜେ କହୁଛନ୍ତି ଇଏ ଉପାନ୍ତ ଜିଲ୍ଲାର କଥା ନୁହଁ ଇଏ ହେଉଛି ଭଦ୍ରକ ଜିଲ୍ଲାର କଥା ଯେଉଁଠି ନିଜେ ଭଦ୍ରକ ବ୍ଲକର ଯିଏ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ ଅଛନ୍ତି ଏବଂ ସେ ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ପ୍ରତିଶ୍ରୁତି ପ୍ରତାରଣା ପାଲଟିଲା କାହିଁକି ସାନନ୍ଦପୁର ଗାଁର ଗ୍ରାମବାସୀ ଆଜି ଜବାବ ମାଗୁଛନ୍ତି ସରକାରଙ୍କୁ ଯେ ପଞ୍ଚସ୍ତରୀ ବର୍ଷ ପୁରିଲା ଆଉ କେବେ ଆପଣ ଆମକୁ ବ୍ରିଜ୍ ଟିଏ କରିବେ ଆଉ ଇଏ ହେଉଛି ଭଦ୍ରକ ବ୍ଲକର ସାହାଡ଼ା ପଞ୍ଚାୟତର ସନାନ୍ତପୁର ଗାଁର କଥା ଯେଉଁଠି ବ୍ରିଜ୍ଟିଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି ନେତା ମନ୍ତ୍ରୀଙ୍କ ପାଖକୁ ଯାଇ ଯାଇ ସରକାରୀ ବାବୁମାନଙ୍କ ପାଖକୁ ଯାଇ ଯାଇ ଥକିଲେଣି ତିନି ତିନି ଜଣ ପିଲା ପ୍ରାଣ ହରାଇଲେଣି କିନ୍ତୁ ଆଜି ପର୍ଯ୍ୟନ୍ତ ବ୍ରିଜ୍ଟିଏ ହେଇପାରିଲାନି ଯେଉଁଠି ବାଉଁଶ ଚାରାରେ ସମସ୍ତେ ଭରସା କରୁଛନ୍ତି ଆଉ ଅତି କମ୍ରେ ସେହି ସରକାରୀ ବାବୁମାନ ଥରେ ଚିନ୍ତା କରନ୍ତୁ ଯେତେବେଳେ ବର୍ଷା ଆସିବ ଯେତେବେଳେ ଜୁଆର ପାଣି ବଢ଼ିବ ସେତେବେଳେ ମେଡ଼ିକାଲ ସମସ୍ୟା ହେବ

हाँ हम तो सब समस्या चलिए असुविधा पुल खंडे ना रास्ता ना पी पाठ पढ़ी पार ना कि मेडिकाल बुढ़ा बुढ़ी कि डेलीवर कैस है ना समस्या तो चलती आट टाइम है मैंने आमको भोट दि आम एकदम बड़ लुक जाऊ घरे बसु तुम कथ किए खाली पूरा मन आसिक हाँ तब ये करना दे चल जा

মৌষা আপোন পূৰ্ৱৰু অসুবিধা না কোন অসুবিধা আপোনাৰ যুৱক মানে ৰেনে কোন দাবী কৰ নাই যে আপোন মানুহ পুলট কু দিয়া যাব আপোনাৰ যিব আছে সব কি ঠিক ঠাক হ'ব সব মন্ত্ৰী আমি কৈ তুমি ফুল হ'ব সুকিছ হ'ব কৈকি যাওঁ কিন্তু ধৰ নহয়

ଦିଆଗଲାଣି ଦି ତିନି ଥର କଲି ଦେଖିକି ଦେଲିଣି ଆଶା ରଖିଛନ୍ତି ନା କଣ ନା ଆଶା ରଖି ମୁଁ ଆସି ତ ଏବେ କହିକି ଚାଲିଛନ୍ତି ହେଇଗଲାଣି ଆମର କୋଡିଏ ପଚିଶ ବର୍ଷ ହେଲାଣି ଖାଲି କହୁଛନ୍ତି ହବ ହବ କହୁଛନ୍ତି ଆଉ ହଉନାହିଁ ଦିଟା ପିଲା ବି ଦେହ ଯେଉଁ ଆପଣଙ୍କ ଜନ୍ମ ପୂର୍ବରୁ ଏ ଅସୁବିଧା ଇଏ ଆପଣ ତ ଅନେକ ଗୁଡିଏ ନେତା ମନ୍ତ୍ରୀଙ୍କୁ ଦେଖିଥିବେ ଟିକେ ଛିଡ଼ା ହୁଅନ୍ତୁ আপোনাৰ অনেক নেতা মন্ত্ৰী ওখি থাকে কণ ঘটনা কাষকি আজি যায় হৈ পাৰি অসুবিধা কৌঠি ৰ এই আমাৰ এই পুৰুষ বহুত দিন ধৰি আমি চেষ্টা চলাই চলাই ভিতৰত সব আম পঞ্চায়ত নেতা ব্লক নেতা আমে আমি হা আমি এইবাৰ কৰি দোম এই চেকচন কৰি দমু এমি কৈ কৈ পাৰি তাত ঠকিঠকি চালি আপ আপোন সময়

কি নহয় ব্লক দৌড় চেয়াৰমেন কিয় দৌডিমু নহয় এম পি কিয় দৌডিমু এইটো আমাৰ ইয়াক শৰ আমি জনেলু বাৰ গলু কেৱল গোটেই পোল পায় এমি আমাৰ পিলা মৰি যাওঁ পিলে বহু কষ্টৰে যিব আমি কাপোৰ ফেৰবি ଯେ ଅନ୍ୟମାନଙ୍କ ପାଖକୁ ଯିବା ଯେ ଆପଣମାନେ ଯେତେବେଳେ ଯାଉଛନ୍ତି ପିଲାଛୁଆ ପାଠ ପଢି ପାରୁନାହାନ୍ତି ଇଏ ଅଭିଯୋଗ ଆଣୁଛନ୍ତି ଯେ ଆଉ କେତେଦିନ ସମସ୍ୟା ଲାଗି ରହିବ ଭାବୁଛନ୍ତି କେତେଦିନ ଆଉ ଲାଗି ରହିବ

से डमुरी ब्रुजि नै बुल नै रास्तार रहिले आम चियर पकेमु बाँस आउँी चारि डकैमु डि बो म एपरिक पास गरिबु आम्बुलेन्स मेडिकल सुख दुख तर ठाकुर निभर निर् पास चाहिँ आसिलासुविधा इलेक्सन आसला आस

ଆଉ ଏ କଥାର ସରକାର ଜବାବ ଦେବାର ଆବଶ୍ୟକତା ଅଛି ଏ କୌଣସି ଉପାନ୍ତ ଅଞ୍ଚଳ ନୁହଁ ଏ ହେଉଛି ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକର ସାହାଡ଼ା ପଞ୍ଚାୟତର ସନାନ୍ତପୁର ଗାଁର ଚିତ୍ର ଯେଉଁଠି ଗ୍ରାମବାସୀ ବର୍ଷା ହେଲେ ଜୁଆର ପାଣି ଆସିଲେ ମେଡ଼ିକାଲ କଥା ଯଦି ଆସୁଛି ଲୋକଙ୍କର କଥା ସରିଲା ଚେୟାରରେ କେଉଁଠି ଭାରା ବନ୍ଧା ହେଉଛି ତ ନୌକାରେ ନଈ ପାର କରି ଲୋକଙ୍କୁ ଆମ୍ବୁଲାନ୍ସକୁ ଯିବାକୁ ପଡ଼ୁଛି ଆଉ ଏ ଚିତ୍ର କେତେଦିନ ଦେଖିବାକୁ ପଡ଼ିବ ଆଉ ସରକାର ଯେଉଁ ବିକାଶ ଉନ୍ନତିର କଥା କହୁଛନ୍ତି ଯେଉଁ ବିକାଶର ଅଙ୍କ କଷୁଛନ୍ତି ସେ ଅଙ୍କ କଷାର ପ୍ରତିଫଳନ ଯେ ଇଏ ସାନନ୍ଦପୁର ଗାଁରେ ଚିତ୍ରଣ ହେଉଛି ଏ କଥା ସରକାର ବି ଜାଣିବା ଦରକାର ଆଜ୍ଞା ଯେ ବଡ଼ କଥା ହେଉଛି ଆପଣମାନେ ତ ବାରମ୍ବାର ସେଇଠି କହୁଛନ୍ତି ଯେ ନେତା ଆସିଥିଲେ ଆପଣମାନଙ୍କୁ କହିଲେ କିନ୍ତୁ ଏବେ ତ ଆଉ କଥା ହେବାର ନାହିଁ ବିଧାୟକ ପୂର୍ବରୁ ଆସିଥିଲେ ଏବେ ଆସିଲେ ଏବେ ଏବେ ବି ଲୋକ ଆପଣଙ୍କର ଭରସା ତୁଟେଇଲେଣି ଯେ ଆଉ ହେଇପାରିବ କି ନାହିଁ ସାର୍ ମୋର ସରକାରଙ୍କୁ ଗୋଟିଏ କଥା ପଚାରିବାର ଅଛି ଆମ ଗାଁ ଆମ ସରକାର যা কৰি আম গা আম চৰকাৰ মানে সমস্ত এই অসুবিধাৰে আম গাশ তাৰ জবাব সেই পাৰিব বৰ্তমান যে কি আম গা আম বানে কয় এই বহুত উন্নতি বহুত বহু ৰাজ্যৰে কিন্তু আপোনাৰ ন কি বছ নাই ইয়াচ

কাৰণ এনে জলি জি মৰিছো নহ'লে আমি প্ৰাণ দেইদু কিছু কথা নাই কিন্তু আমি আমি এই প্ৰৱেশ কৰো ন যে আজি আপোনাৰ শেষ প্ৰতক্ৰিয়া নেবাক চাহি যে আপোনাৰ আপোনৰ গোটেই পিলা হৰইলে আপোনাৰ নেতা প্ৰশ্ন কলে নেতা সেৱা কলে নে নিজে গলি পাৰিলে এই সব কথা কৈছে কিন্তু আই পাৰিব না নাই ইয়ে ব্ৰিজ হ'ব না নাই পূৰণ কি তাৰ প্ৰশ্ৰুতি

গ্রামবাসীন্দা অভিযোগ আনুঁচ যে পচাশ বর্ষ পুড়ুচি সত আজ পর্ন্ত নেতা ঠকিছেন অফিসর ঠকি চ্রিজটি আজ পর্পারি না তে ঠিক বড় কথা যে সরকার কেবে উন্নতি বিকাশর কথা কই গ্রাউন্ড জিরো কু আসবেও এই লোকর দুঃখ দুর্দশা বুঝবে যে মেডিকা কথা আসলে আব্বুন্স খে দূরের ছেড়া হুয়ে ল ভারে যাওয়া পড়ে স্কুল কু পিলা গলে চাষক চাষি কামপিং চাষ করার চাষি যেত বিল কু যা সেতু কিভাবে বিপদসংকুড় অবস্থায় যায় তবে বড় কথা হচ্ছে যে যু নেতা যে মন্ত্রী যে বিধায়ক যে সাংসদ যে সরপঞ্চ যে সমিত সভ্য বিডিও জেলাপাল পর্যন্ত প্রতিশ্রুতি পরে প্রতিশ্রুতির পাহাড় গাঁ লোক আগে ছেড়া করছেন ইয়ে প্রতিশ্রুতি কেবে পূরণ হোক এ কথা সেবে বাবতাকে নিয়ে কি গ্রাউন্ড জিরো কু আসি পূরণ করুক তাকে হি অপেক্ষা তবে জবাব মানুছ ওড়শার আজ সময় সার্যক্রম কেটে রকুছু নমস্কার